ସୁନସାନ ଅନ୍ଧାର ରାତି, ଗଛପତ୍ର ସବୁକିଛି ଶାନ୍ତ। ଗଛପତ୍ର ଗହଳି ଭିତରେ ପଛକୁ ପଛ ମାଡ଼ି ଯାଇଛି ଟିକ୍ ଟିକ୍ ଅନ୍ଧାର। ଏମିତି ଏକ ଭୌତିକ ପରିବେଶକୁ ଅଧିକ ଭୟଙ୍କର କରିଦେଉଛି ଟ୍ୟୁୱେଲ ମରାଯିବାର ଶବ୍ଦ। ଭିଡିଓରେ ଠିକ୍ ନଡ଼ିଆ ଗଛ ମୂଳରେ ଅଛି ଏକ ଟ୍ୟୁୱେଲ। ଖୁବ୍ ପୁରୁଣା ପରି ଲାଗୁଛି ଏଠି, କାରଣ ଏହା ଶବ୍ଦ କରୁଛି ବିକଟାଳର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହାର ହ୍ୟାଣ୍ଡେଲଟି ଆପେ ଆପେ ହାବିସ ହେଉଛି। ଦୃଶ୍ୟଟି ଦେଖି ସତରେ ଭୟ ଲାଗୁଛି। ଏହାକୁ ଏକ ଭୂତ ଭିଡିଓ କହି ଅନେକ ଲୋକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଯଦିଓ ଆମେ ସମସ୍ତେ ଜାଣନ୍ତି ଭୂତ ପ୍ରେତ ଲୋକଙ୍କ ବିଶ୍ୱାସରେ ଅଛି ସିନା, ଏହାକୁ କିନ୍ତୁ ବିଜ୍ଞାନ ସ୍ୱୀକାର କରେ ନାହିଁ। ସେଥିପାଇଁ ତ ଅନେକ ଲୋକ ଏହି ଭିଡିଓକୁ ଫେକ୍ ବୋଲି କମେଣ୍ଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭୂତ ପ୍ରେତ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ପଶେ। ଭୟ ଆସିବା ମଧ୍ୟ ସ୍ୱାଭାବିକ। ଏମିତି ଦୃଶ୍ୟ ଦେଖିଲେ କିଏ ବା ନ ଡରିବ? ହେଲେ ଆଜିର ସମୟରେ ଏ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ଭାବେ ଅଭିହିତ କରନ୍ତି ହେତୁବାଦୀ। ନାଇଁ ନାଇଁ, ଶୁଣନ୍ତୁ, କୌଣସି ଆତ୍ମା ବୋଲି ଗୋଟେ କନସେପ୍ଟ କିଛି ନାହିଁ। ଆତ୍ମା ଗୋଟେ ଇମାଜିନାରୀ ଜିନିଷ, ଗୋଟେ କାଳ୍ପନିକ ବିଚାର ହଉଛି ଆତ୍ମା। ମେଡିକାଲ ସାଇନ୍ସ ବା ସାଇନ୍ସ ବିଜ୍ଞାନରେ କୌଣସି ଆତ୍ମା ବୋଲି କିଛି ନାହିଁ। ତେଣୁ ଆମେ ତାକୁ କହିପାରିବା ନାହିଁ ଯେ ଏଟା ଆତ୍ମା କରୁଛି। ତେଣୁ ଏଇଟା ଗୋଟେ କିଏ ଯଦି ଭିଡିଓ ଗୋଟେ ତିଆରି କରିଥିବ ଏମିତି କୌଣସି ଗୋଟେ ପୋଜିସନରେ, ତାକୁ ଇନକ୍ୱାରି କଲେ ଜଣା ପଡିବ। ଏମିତି ହୁଏନି। ଏଭଳି କେବେ କୌଣସି ଜାଗାରେ ଏମିତି ଘଟଣା ଘଟେ ନାହିଁ। ପୂର୍ବରୁ ଏମିତି କେତେଟା ହେଇଛି, ଭିଡିଓ କରିକି ଛାଡିଛନ୍ତି, ତିଆରି କରିଛନ୍ତି। ବାସ୍ତବରେ ଭୂତପ୍ରେତ ହେଉଛି ମନର ଏକ ଭ୍ରମ। ଏହିପରି ଦୃଶ୍ୟ ଆମକୁ ମନ ଭିତରୁ ଦୁର୍ବଳ ଓ ଭୟାଳୁ କରିଦେଇଥାଏ। ଉଦାହରଣ ହେଲା ଏହି ଭିଡିଓ। ଦୃଶ୍ୟଟିକୁ ଆପଣ ପୁଣି ଥରେ ଦେଖନ୍ତୁ। ଟ୍ୟୁବୱେଲଟି ଆପେ ଆପେ ହାବିସ ହେଉଛି, କିନ୍ତୁ ପାଣି ବାହାରୁନି। ପାଣି ବାହାରିବା ଜାଗାରେ ଗୋଟେ ଛୋଟ ବଲ୍ ଜଳୁଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓ ତଳେ କିଛି ଲୋକ ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। କେହି କେହି କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି ଭିଡିଓକୁ ଇଫେକ୍ଟ ଦେଇ ସୃଷ୍ଟି କରାଯାଉଛି। ପୁଣି କିଏ ଲେଖିଛନ୍ତି, ଲୁହାକୁ ଭୂତ ପ୍ରେତ ଡରନ୍ତି, ଏହାକୁ ସ୍ପର୍ଶ କରନ୍ତିନି, ତେଣୁ ଭୂତଟି ଅଦୃଶ୍ୟ ହୋଇ ହ୍ୟାଣ୍ଡେଲ ହାବିସ କରୁଛି କେମିତି? ଦର୍ଶକ ବନ୍ଧୁ, ଆମେ ଏମିତି ଗୋଟେ ସମୟରେ ଅଛନ୍ତି ଯେଉଁଠି ପୁରୁଣା ବିଶ୍ୱାସ ଓ ବିଜ୍ଞାନ ଏକା ସଙ୍ଗେ ଅବସ୍ଥାନ କରୁଛନ୍ତି।